ଅନୁଗୁଳ ଶତକୋଶିଆରେ ପହଞ୍ଚିଲା ଏନ୍ଡିସିଏ ଟିମ୍। ଏନ୍ଡିସିଏର ଅମିତ ମଲ୍ଲିକ ଏବଂ ଡବ୍ଲ୍ୟୁଆଇଆଇର ଡକ୍ଟର ରମେଶଙ୍କ ଦୁଇଜଣିଆ ଟିମ୍ ସାତକୋଶିଆରେ ପହଞ୍ଚି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାତକୋଶିଆରେ ବାଘର ପ୍ରକଳ୍ପ ହେବ କି ନାହିଁ ତାର ସ୍ଥିତି ଅନୁଧ୍ୟାନ କରିବା ସହିତ ବାଘଙ୍କ ସୁରକ୍ଷା, ଖାଦ୍ୟ ଓ ପରିସ୍ଥିତି ସମ୍ପର୍କରେ ତର୍ଜମା କରିବେ ଟିମ୍ ସଦସ୍ୟ। ବ୍ୟବସ୍ଥା ପରିବର୍ତ୍ତନ ପରେ ବାଘ ଛାଡ଼ିବା ନେଇ ନିଷ୍ପତ୍ତି ହେବ। ମହାବଳ ବାଘ ମହାବୀରର ମୃତ୍ୟୁ ପରେ ଏନ୍ଟିସିଏ ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖିଛି। ତଦନ୍ତ କରି ଏହି ଟିମ୍ ଫେରିବା ପରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଏନ୍ଟିସିଏ ପକ୍ଷରୁ ସୂଚନା ଦିଆଯାଇଛି। ସାତକୋଶିଆ ରେଞ୍ଜରେ ମହାବଳ ମହାବୀରର ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। କେଉଁ କାରଣରୁ ହେଲା ମହାବୀରର ମୃତ୍ୟୁ, ମହାବୀରର ବେକରେ କେମିତି ହେଲା କ୍ଷତ, ଏହା ଏକ ଦୁର୍ଘଟଣା ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର, ବାଘକୁ ମାରିବା ପାଇଁ ଏଭଳି କ୍ଷତ କରାଯାଇ ନାହିଁ ତ କିଏ ଏଥିପାଇଁ ଦାୟୀ? ଚୋରା କାଠ ମାଫିଆ ଓ ଶିକାରୀ ମାରିଦେଲେ କି ବାଘକୁ? ଶିକାର ପାଇଁ ଶିକାରୀ ରଖିଥିବା ଜନ୍ତାରେ ପଡ଼ିଯାଇଥିଲା କି ମହାବୀର, ଏସବୁ ଏବେ ସନ୍ଦେହ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ବନ ବିଭାଗର ତଦନ୍ତକୁ ନେଇ ବି ଉଠିଛି ପ୍ରଶ୍ନ। ସାତକୋଶିଆ ରେଞ୍ଜକୁ ଅଣାଯାଇଥିଲା ମହାବୀରକୁ, ତେବେ ତଦନ୍ତ ଦାୟିତ୍ୱ ଦିଆଯାଇଛି ସାତକୋଶିଆ ଡିଏଫଓଙ୍କୁ, ଯାହାଙ୍କ ଅବହେଳା ପାଇଁ ବାଘର ମୃତ୍ୟୁ ହେଲା ବୋଲି ଅଭିଯୋଗ ହେଉଛି। ସେ କିଭଳି ତଦନ୍ତ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁରୀ ସାକ୍ଷୀ ଗୋପାଳ ଶ୍ରୀ ଗୋପାଳଜୀଉ ମନ୍ଦିରରେ ଅବ୍ୟବସ୍ଥା, ବିଭିନ୍ନ ଦାବି ନେଇ ଗୋପାଳଜୀଉଙ୍କ ସେବା ଓ ନୀତି ବନ୍ଦ କରିଛନ୍ତି ସେବାୟତ। ସେବାୟତଙ୍କୁ ପ୍ରଶାସନର ଅଣଦେଖା ପ୍ରତିବାଦରେ ସେବାୟତମାନେ ନୀତି ବନ୍ଦ କରିବା ସହିତ ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ଭିଆଇପି ପାସ୍ ବନ୍ଦ ଓ ସେବାୟତ ପାଉଣା ଦାବିରେ ଦିଆଯାଇଛି ଧାରଣା। ଆଜି ବଲ୍ଲଭ ନୀତି ପରେ ଠାକୁରଙ୍କର ସମସ୍ତ ରୀତି ବନ୍ଦ ରହିଛି। ସେପଟେ ଆସନ୍ତାକାଲି ଶ୍ରୀରାଧାପାଦ ଦର୍ଶନ ପୂର୍ବରୁ ସେବାୟତଙ୍କ ଏହି ଆନ୍ଦୋଳନ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜଧାନୀର ପୁଣି ଧଳା ଜହର ଜବତ। ଭୁବନେଶ୍ୱର ସାଲିଆ ସାହିରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 195 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ ଫ୍ଲାଇଙ୍ଗ ସ୍କ୍ୱାଡ୍, ଯାହାର ଆନୁମାନିକ ମୂଲ୍ୟ 19,50,000 ଟଙ୍କା। ଚଢ଼ଉ ବେଳେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଛି। ଏନେଇ ପୁଲିସ ଅଧିକ ଛାନଭିନ୍ ଜାରି ରଖିଛି। ସାଲିଆ ସାହିର ଆଦିବାସୀ ଭିଲେଜ 2 ଘର ଚଢ଼ଉ କରିବାରେ ଆଦିବାସୀ ଭିଲେଜର ଆମେ 195 ଗ୍ରାମ ବ୍ରାଉନ୍ ସୁଗର ଧରିଲୁ, ଯାହାର ଆନୁମାନିକ ମୂଲ୍ୟ ହେବ 19,50,000 ଏବଂ ତାଠୁ ସେଲ୍ ପ୍ରୋସିଡ୍ କ୍ୟାସ୍ 3,76,100 ଟଙ୍କା ଜବତ କରିଛୁ। ଏମାନଙ୍କୁ ଆମେ ଏନ୍ଡିପିଏସ୍ର ଆକ୍ଟ ଅନୁସାରେ ଗିରଫ କରିଛୁ ଏବଂ କୋର୍ଟ ଚାଳନା କରିବୁ।